ମଣ୍ଡିରେ ଧାନ ବିକ୍ରି କରିବାର 7 ମାସ ବିତିଗଲା, ହେଲେ ଏ ଯାଏଁ ଟଙ୍କା ମିଳିଲାନି, ଯାହାକୁ ନେଇ ଆଜି ଜଣେ ମହିଳା ଛତ୍ରପୁର ଏଆର୍ସିସି ଅଫିସ୍ ଆଗରେ ଧାଡ଼ ଦେଇଛନ୍ତି। କ୍ୟାମେରା ପର୍ସନ୍ ଅଛନ୍ତି, ଦୃଶ୍ୟ ଦେଖେଇବେ। ବର୍ତ୍ତମାନ ସମୟରେ ମହିଳାମାନଙ୍କର ଅଭିଯୋଗ ହେଉଛି ପାଖାପାଖି 50,000 ଟଙ୍କା ଇଏ 7 ମାସ ଯେତେବେଳେ ଧାନ ଦେଇଥିଲେ ସେ ଟାଇମ୍ରୁ ଏ ପର୍ଯ୍ୟନ୍ତ ତାଙ୍କ ଏକାଉଣ୍ଟକୁ ଟଙ୍କା ଆସିଲେଣି, ଆଉ 1,000 ଥର ଇଏ ଅଫିସ୍କୁ ଆସିଲେଣି। ବହୁତ ବାର ଇଏ ଏଆର୍ସିସି ଅଫିସ୍ କଥା କୁହନ୍ତୁ, ସିଏସ୍ ଅଫିସ୍ ଆସିଲେଣି, କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କୁ ବର୍ତ୍ତମାନ ସମୟରେ ନ୍ୟାୟ ମିଳିନି, ତାହାକୁ ନେଇ ଧାଡ଼ ଦେଇଛନ୍ତି। ଆଲୋଚନା କରିବା ଆମ ସହିତ ମହିଳା ଜଣେ ଅଛନ୍ତି। ମ୍ୟାଡ଼ାମ୍, କେବେଠାରୁ ଆପଣ ଧାନ ଦେଲେଣି? 7 ମାସ ହେଲା ଦେଲିଣି ଧାନ, ଏ ପର୍ଯ୍ୟନ୍ତ ବି ପଇସା ଆସିବାକୁ ନାହିଁ। କେବେ ଆସିବ ପଇସା? ସରକାର କାହିଁକି ନିଆଇ କରୁନି? ଆମ ପଇସା ଦରକାର ନିହାତି ଏବେ। ଆଗ ଅଫିସ୍ କେତେଥର ଆସିଲେଣି? ଅଫିସ୍ ଆସିଲୁଣି 3-4 ଥର, ତାପରେ ସେଇଠି ଆମ ସୁଇସାଇଡ୍ ଅଫିସ୍ ଗଲି 4-5 ଥର ଆସିଲୁଣି, କିଏ ବି ବୁଝୁନାହାନ୍ତି। କହୁଛନ୍ତି ମିଳିବ ମିଳିବ ମିଳିବ, ଆମେ ତ ଜଗିକିରି ଅଛୁ, ମିଳିବ ଆଉ ମିଳିବାର ନାଁ ବି ନାହିଁ। ଏବେ ଏଇଠିକି ଆସିଲୁ ବୋଲେ ଆମେ ବି କିଛି କରିପାରିବୁନୁ, ଯାହା କରିବେ ସରକାର କରିବେ। କ'ଣ ଆମ ଧାନ ଦେଇଛୁ ଚାଷୀ, କ'ଣ ମୁଣ୍ଡ ପିଟୁଆଇକିରି ଏଠେ? ଆମ ପଇସା ଦରକାର ଟଙ୍କା ପାଖାପାଖି 50,000 ପାଖାପାଖି। ଆପଣ ପ୍ରଥମେ ଯେତେବେଳେ ପଇସା ଆସିଲେଣି, 3-4 ଦିନ ବିତିଗଲା, ଯେତେବେଳେ ଧାନ ବିକିଲେ 9,000 ଯେତେବେଳେ ଅଫିସ୍ ଜଣେଇଲେ, ଅଫିସରେ କ'ଣ କହିଲେ? ଅଫିସରେ କହିଲେ ପଇସା ଆସିବ ପଇସା ଆସିବ ପଇସା ଆସିବ। ଆମେ ଜଗିକିରି ବଇଛୁ, ଆମେ ତ ମାଇକିନା ଲୋକ, କିଏ ନାହିଁ ଘରେ, ଆମେ ତାଙ୍କୁ ବନେଇଲୁ ପଇସା ଆସିବ କାହିଁ ପଇସା 7 ମାସ ହେଲାଣି। ତାପରେ ଶେଷ ବାଧ୍ୟ ହୋଇକି ଆମେ ଅଫିସ୍କି ଆସିବାକୁ ପଡ଼ିଲା ଲାଷ୍ଟ ପାଇଁ। ଏବେ ଅଫିସରେ ଆସିଲେ କ'ଣ କହୁଛନ୍ତି? ଅଫିସରେ ଆସିବାକୁ କହିଲୁ, କହୁଛୁ ଆମେ କିଛି କରିପାରିବୁନୁ, ଯାହା କରିବେ ସବୁ ସରକାର କରିବେ। ଆଙ୍କେ ତ ରହିଲେ, ଆଙ୍କେ ତ ବୁଝିଲେ, କ'ଣ ସରକାର ପାଖକୁ ଆମେ ଯିବୁ? ସରକାରକୁ ଦେଖିଛୁ, ଆମକୁ ପଇସା ଦରକାର, ଆଜି ଆଗ ପଇସା ଦରକାର, ନହେଲେ ଯିବାର ନାହିଁ ଏଠୁ। ପାଖାପାଖି ହାତରେ ଚିରିକୁଟି ଧରୁଛନ୍ତି, ଯେତେବେଳେ ଦେଖୁଛନ୍ତି ଯେଉଁଭଳିଆ ଏବେ ଏ ମହିଳା ଜଣକ ବର୍ତ୍ତମାନ ଧାନ ବିକିଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଆଙ୍କୁ ନ୍ୟାୟ ମିଳି, କ'ଣ କହିବେ? ଆଉ କେତେ ସମୟ ଧାନ ବସୁଛ ନା? ନ ପଇସା ନ ଦେଲେ ଯାକ ବେଳବେଳେ ଯାଇ ଏଇଟା ବସି ଆମେ ପ୍ରତିଜ୍ଞା ନେବା ପଇସା ଆମକୁ, ନହେଲେ ମୁଁ ଯିବିନି ଏଇଠୁ। 50,000 ଟଙ୍କା କ'ଣ 7-8 ମାସ ହେଲାଣି, ଆଜି ନା କାଲି ଥୋଡ଼େ ପଇସା ଦେବୁ? କ'ଣ ଆମେ ଏଠି ବସୁ ଚାଷୀ? ଆମେ ଇଏ ପୁରା ଦେଖୁଛନ୍ତି, ଏଆର୍ସିସିଙ୍କର ଯେଉଁ କାର୍ଯ୍ୟାଳୟ ରହିଛି, ଇଏ ପ୍ରାୟ ଦେଖୁଛନ୍ତି କାର୍ଯ୍ୟାଳୟ। ଆମେ ଭିତରକୁ ଯିବା, ଏଆର୍ସିସିଙ୍କର ପ୍ରତିଜ୍ଞା ନେବା ଯେ ପ୍ରକୃତରେ ଘଟଣା କ'ଣ, କାହିଁକି ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଏ ମହିଳାଙ୍କର ବର୍ତ୍ତମାନ ସମୟରେ ଟଙ୍କା ମିଳିନି। ପ୍ରାୟ ଭିତରକୁ ଯିବା, ଏଆର୍ସିସି ଥିବେ, ତାଙ୍କର ପ୍ରତିଜ୍ଞା ନେବା ଯେ କ'ଣ ପାଇଁ ମହିଳାଙ୍କର ବର୍ତ୍ତମାନ ସମୟରେ ଡାଟା କହୁନି। ଏଆର୍ସିସାର କେଉଁଠି ନା ଠିକ୍ କହିଲି, ଆପଣ ସୋସାଇଟି ସେକ୍ରେଟେରୀ ଅଛନ୍ତି, କ'ଣ ହେଲା ମହିଳାଙ୍କ? ତାଙ୍କର ଯେଉଁ ଏକାଉଣ୍ଟଟି IFC କୋଡ଼୍ଟି ଚେଞ୍ଜ ଥିଲା, ଯେହେତୁ ୟୁନିଅନ୍ ବ୍ୟାଙ୍କ ଆନ୍ଧ୍ର ବ୍ୟାଙ୍କ ଯେଉଁ ମର୍ଜ ହେଲା, ଏହାଫଳରେ କି IFC କୋଡ଼୍ଟି ଚେଞ୍ଜ ଥିଲା। IFC କୋଡ଼୍ଟି ଅପଡ଼େଟ୍ କରିକି ଆମେ ତାଙ୍କର ଧାନ କିଣିଥିଲୁ, ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ ଆମର କିଛି ଏରର୍ କିଛି ଦେଖାଇ ନଥିଲା, ଆଜି ପର୍ଯ୍ୟନ୍ତ ପଇସା ନ ଆସି ସେ ବାରମ୍ବାର ସମିତିକି ଆସିଥିଲେ। ଆମେ ଯେହେତୁ ଅଧିକାରୀଙ୍କୁ, ଆମ ଉପରେ ଅଧିକାରୀଙ୍କୁ ଆମେ ଏଆର୍ସିସି ମଧ୍ୟ ଜଣାଇଥିଲୁ, ତାପରେ ଅପଡ଼େଟ୍ ଯେତେ ଥର ମାଗିଥିଲେ ଆମେ ଦେଇଥିଲୁ, ଆଉ ତା ପରବର୍ତ୍ତୀ ଅଛନ୍ତି ଆଲୋଚନା କରିବା। ମ୍ୟାଡ଼ାମ୍, ଏଆର୍ସିସି ଅଛନ୍ତି, ଭିତରକୁ ମଧ୍ୟ ଯିବା, ସାର୍ ମଧ୍ୟ ଥିବେ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ କ'ଣ ଘଟଣା ପ୍ରକୃତରେ, ସାର୍ ଟିକେ କହିବେ। ମ୍ୟାଡ଼ାମ୍ ଭିତରକୁ ଯାଇପାରିବେ? ମ୍ୟାଡ଼ାମ୍ ବୋଧେ ବ୍ୟସ୍ତ ଅଛନ୍ତି, ଏଆର୍ସିସିଙ୍କର ପ୍ରତିଜ୍ଞା ବର୍ତ୍ତମାନ ସମୟ ମିଳିପାରୁନାହାନ୍ତି ଅଛନ୍ତି। ସାର୍ କ'ଣ କହିବେ, ଏଇ ଯେଉଁ ମହିଳା ଜଣକ ବସିଛନ୍ତି, କ'ଣ ତାଙ୍କର ଅଭିଯୋଗ? ଇଏ ଏଆର୍ସିସି କହିପାରିବେ? ଏଆର୍ସିସି କଥା ହୁଅନ୍ତୁ, ଏଆର୍ସିସି ବସିଛନ୍ତି, ଏଆର୍ସିସି କଥା ହୁଅନ୍ତୁ, ସାର୍ ମ୍ୟାଡ଼ାମ୍ ସହିତ କଥା ହୁଅନ୍ତୁ। ଏଆର୍ସିସି ବର୍ତ୍ତମାନ ସମୟରେ ବ୍ୟସ୍ତ ଅଛନ୍ତି, ଯେ ଅତି ଯୋଗମାୟା ସାବତ ଯିଏ ଆସିଷ୍ଟାଣ୍ଟ ରେଜିଷ୍ଟର କର୍ପୋରେସନ ସୋସାଇଟିରେ ଯିଏ ଅଛନ୍ତି, ସେ ବର୍ତ୍ତମାନ ସମୟରେ ଆମେ ଯେତେବେଳେ ପଚାରିଲୁ ପରମିଶନ ଦେଲୁ, ସେ ନାଇଁ କରୁଛନ୍ତି ପରବର୍ତ୍ତୀ ସମୟରେ ବୋଲି। କିନ୍ତୁ କଥା ଉଠୁଛି, ଯେତେବେଳେ ସରକାର ମଣ୍ଡି ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ଅନେକ ପ୍ରକାର ପ୍ରୟାସ କରୁଛନ୍ତି, ପରବର୍ତ୍ତୀ ସମୟରେ ଏ ଯେଉଁ କିଛିଟା ଅବହେଳା ଯୋଗୁଁ ବର୍ତ୍ତମାନ ସମୟରେ ଅନେକ ଚାଷୀ ରହିଯାଉଛନ୍ତି, ଯେଉଁମାନେ ଧାନ ବିକ୍ରି କରି 7 ମାସ ଯେତେବେଳେ ଅଧିକାର ଅଛି ଟଙ୍କା ମିଳିବାର, କିନ୍ତୁ ବର୍ତ୍ତମାନ ସମୟରେ ସେ ମହିଳା ଜଣକ ବାହାରେ ବସିଛନ୍ତି ଆଉ ଅଭିଯୋଗ କରୁଛନ୍ତି ଯେ 7 ମାସ ବିତିଗଲା, ଧାନ ଟଙ୍କା କେବେ ମିଳିବ? ତ ଆପଣ ଅନୁମାନ କରନ୍ତୁ ଯେ କେମିତି ଆମର ଯୋଗାଣ ବିଭାଗ କେମିତି ଚାଲିଛି, ଆଉ ପୁଣି ଥରେ ଇଏ ପୁରା ଟଙ୍କା ଯେତେବେଳେ ମହିଳାଙ୍କର ଅଧିକାର ଅଛି, ସିଏ କହୁଛନ୍ତି ଟଙ୍କା 7 ମାସ ହେଲା ମିଳିନି। ତ ଆପଣ ଆଶା କରନ୍ତୁ ଯେ ମହିଳା ଜଣକ କେମିତି ବର୍ତ୍ତମାନ ସମୟରେ ଏଇଠି ବସୁଛନ୍ତି ଆଉ ନ୍ୟାୟ ପାଇବା ପାଇଁ ଏଇଠି ବସିବେ। ମ୍ୟାଡ଼ାମ୍, ନ୍ୟାୟ ପାଇଲା ଯାଇ ବର୍ତ୍ତମାନ ସମୟରେ ବସିବେ? ହଁ, ଟଙ୍କା ମିଳିଲା ଯାଇ ବସିବି, ଆଜି ନହେଉ କାଲି ହେଇଯାଉ ଏଇଠି ବସିବି, ଆକା ଯିବାର ନାହିଁ ଏଠୁ। 8 ମାସ ହେଲାଣି, କ'ଣ କ'ଣ ଆଜି ନା କାଲି ହେଇଛି? ଆହୁରି କହୁଛନ୍ତି ଉପର ଅଫିସ ଯାହା କରିବେ କରିବେ, ଉପର ଅଫିସ କରିବେ ଆଙ୍କେ କ'ଣ ପାଇଁ ଅଛନ୍ତି? ମନେ କରୁନାହାନ୍ତି ଆମେ କିଛି କରିପାରୁନି ବୋଲି ଆହୁରି କହୁଛନ୍ତି, ଆମେ ଦରମା ନେଇ କ'ଣ ପାଇଁ ଅଛନ୍ତି ଏଇଠି? କିଛି ତ କରିପାରିବେନି, କ'ଣ ଆମେ ସରକାରକୁ ଧାନ ଦେଇଥିଲୁ, ଆଙ୍କୁ ବି ଧାନ ଦେଇଥିଲୁ, ଆଙ୍କ ରିସ୍କି
ମହିଳାଙ୍କର ପ୍ରତିକ୍ରିୟା ଶୁଣୁଛନ୍ତି, ଯେତେବେଳେ ମଣ୍ଡିରେ ଧାନ ଦେଇଥିଲେ ଦୁଇ ପଇସା ରୋଜଗାର କରିବେ ବୋଲି ଆଶା ରଖିଥିଲେ, କାରଣ ଆପଣ ଜାଣିଥିବେ ଚାଷୀଟେ ଯେଉଁଭଳିଆ ବିଲରେ ପରିଶ୍ରମ କରେ ଆଉ ମୂଲ୍ୟ ପାଇବା ପାଇଁ ଯେତେବେଳେ ଆଶା ରଖେ, ଏଭଳି ଭାବେ ସରକାରୀ ଅବହେଳା ଯେଉଁ ବାଦ ପଡ଼ିଯାଇଥିଲେ ଚାଷୀମାନେ, ତୁମେ ଆଶା କରିବା ଏ ମହିଳା ଜଣକୁ ନ୍ୟାୟ ଅପେକ୍ଷାରେ ଯେଉଁ ବସିଛନ୍ତି ଟଙ୍କା ପାଇବା ପାଇଁ ମଣ୍ଡିର ଅବସ୍ଥାରେ, ତ ଆଶା କରିବା ୟାଙ୍କୁ ନ୍ୟାୟ ମିଳୁ, ସରକାର ଏଙ୍କାର ଗୁରୁତ୍ୱ ଦିଅନ୍ତୁ। ସତ୍ୟଙ୍କ ସହିତ ବିଷ୍ଣୁ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।